ବହୁତ କମ୍ ସମୟ ଆମ ପାଖରେ ଅଛି। ମୁଁ ତ କୋଷ୍ଟାଲ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଆମକୁ ଆଲର୍ଟ କରାହେଇଛି, ଆମକୁ ଆଶଙ୍କା ପ୍ରକାଶ କରାହେଉଛି ଯେଉଁଠି କ୍ଷୟକ୍ଷତି ଅଧିକରୁ ଅଧିକ ହେବ, ସେଥିରେ ଆମେ ନିରାପଦ ଜାଗାକୁ ଆସିବା ପାଇଁ ସରକାର ଆଉ ପ୍ରଶାସନ ଯେଉଁ ସବୁର ବ୍ୟବସ୍ଥା କରିଛି, ଆମେ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ସେ ନିରାପଦ ସ୍ଥାନକୁ ଆସିବା ଉଚିତ ଆଉ ସେଥିରେ ସହଯୋଗ କରିବା ଉଚିତ। ଏଥିରେ କୌଣସି 550ରୁ ବାତ୍ୟା ଆଶ୍ରୟସ୍ଥଳୀର ଚିହ୍ନଟ କରାହେଇଛି, ଆହୁରି ଚିହ୍ନଟ ବଢ଼ି ବଢ଼ି 600 କେତେ ପର୍ଯ୍ୟନ୍ତ ଗଲାଣି, ଆହୁରି ବଢ଼ିବାକୁ ଯାଉଛି। ଏବଂ ଉଚ୍ଚସ୍ଥାନ ସେଫେଷ୍ଟ ବିଲ୍ଡିଂ କେବଳ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନୁହେଁ, ଆମେ ଯେଉଁ ଯେଉଁ ସେ ଅଞ୍ଚଳରେ ସେଫେଷ୍ଟ ଜାଗା ନିରାପଦ ଜାଗା ବିଲ୍ଡିଂ ଅଛି ସେଠିକି ଆମେ ଆସିବା ପାଇଁ ଯେଉଁ ପ୍ରୟାସ ହେବ, ସେଥିରେ ସରକାରୀ ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ସହଯୋଗ କରିବେ। ସରକାରୀ ବ୍ୟବସ୍ଥା ତ ହେବ ନିଶ୍ଚୟ, ତେଣୁ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମୟ ଅପେକ୍ଷାରେ ରହିବେନି, ଯେ ଲୋକଙ୍କୁ ନିରାପଦ ଜାଗାରେ ପହଞ୍ଚାଇବା ଦାୟିତ୍ୱ ଆମର। ସମସ୍ତେ ଜଣେ ଜଣେ ସ୍ୱେଚ୍ଛାସେବୀ ହେବେ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ଆଗକୁ ଆସିବେ ଏବଂ ଆମେ ଏକ ମିଳିତ ଭାବରେ ସମସ୍ତେ ଆମେ ମୁକାବିଲା କରିବା, ସାମ୍ନା କରିବା। ପ୍ରକୃତି ବିରୁଦ୍ଧରେ କେହି ଲଢ଼ିପାରିନି, କିନ୍ତୁ ପ୍ରକୃତି ଆମକୁ ଇଏ ମ୍ୟାନେଜମେଣ୍ଟ ସିଷ୍ଟମ ଆମେ ଓଡ଼ିଶାରେ ଏତେ ଡେଭଲପ୍ କରିଛୁ, ସେ ସିଷ୍ଟମକୁ ନେଇକି ଆମେ ଆଜି ଚେଷ୍ଟା କରିବା ଯେ ଗୋଟିଏ ଜୀବଜନ୍ତୁ ପର୍ଯ୍ୟନ୍ତ କାହାର ଜୀବନହାନି ନ ହେଉ, ତା ପାଇଁ ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଆମ ତରଫରୁ, ସରକାର ପ୍ରଶାସନ ତ କରିବେ କିନ୍ତୁ ଆମ ତରଫରୁ ସମସ୍ତଙ୍କର ଗୋଟେ ବ୍ୟାପକ ବ୍ୟବସ୍ଥା ରହିବ। ଆମ ପାଖରେ ସବୁ ଜିନିଷ ପର୍ଯ୍ୟାପ୍ତ ଅଛି, କୌଣସି ଜିନିଷରେ ଅଭାବ ନାହିଁ, କିଏ ଏକୁ ଅଭାବ ସୃଷ୍ଟି କରିବାର ଯୋଜନା କରୁଥିବ ସେ କାର୍ଯ୍ୟ ସରକାର ଦେଖୁଛନ୍ତି କରିବେ, କିନ୍ତୁ ମୋ ବିଚାରରେ କୌଣସି ଜିନିଷ ଅଭାବ ନାହିଁ, ସବୁ ବ୍ୟାପକ ବ୍ୟବସ୍ଥା ସବୁ ସରକାରଙ୍କୁ କରାହେଇଛି। ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଗତକାଲି ମୁଁ ନିବେଦନ କରିଥିଲି, ଆଉ ଥରେ ବି ନିବେଦନ କରୁଛୁ, ସେମାନେ ସମସ୍ତେ ସକ୍ରିୟ ରହିବେ, ଜୀବନ୍ତ ସମ୍ପର୍କ ସରକାରୀ କଳ ଏବଂ ପ୍ରଶାସନ ଅନ୍ୟମାନଙ୍କ ସହିତ ରଖିବା ସହିତ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବେ ଏବଂ ଉପସ୍ଥିତ ରହିକି ଯାହା ଯାହା ଆବଶ୍ୟକ ପଦକ୍ଷେପ ସେମାନେ ସମସ୍ତେ ନେବେ। ଦଳ ମତ ନିର୍ବିଶେଷ ସମସ୍ତେ ଏକ ହେଇକି ଇଏ ଯେଉଁ ବାତ୍ୟାକୁ ଆମେ ସାମ୍ନା କରିବା, ଯେଉଁଟାକି ଆମେ ସମସ୍ତେ ମିଳିତ ଭାବରେ ଆଜି ସରକାର ସମସ୍ତଙ୍କୁ ନେଇ କରିବେ, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ସରକାରଙ୍କୁ ସହଯୋଗ କରିବା। ମୁଁ ଗତକାଲି ବି କହିଛି କୌଣସି ଆତଙ୍କିତ ହେବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, ଆତଙ୍କିତ ଭୟଭୀତ ଆମେ ଆମ ତରଫରୁ କୌଣସି ଲୋକ କରିବା, ପରିସ୍ଥିତି ଆସିବ, ପରିସ୍ଥିତି ଫେସ୍ କରାଯିବ, ପରିସ୍ଥିତିର ସମାଧାନ କରାଯିବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ଲୋକମାନେ ଆତଙ୍କିତ ହେବା ଉଚିତ ନୁହେଁ, ହେଲା ଓଡ଼ିଶାରେ ଆମେ ବହୁ ବାତ୍ୟା ବନ୍ୟା ବିଭିନ୍ନ ପ୍ରାକୃତି ବିପର୍ଯ୍ୟୟ ଦେଖିଛନ୍ତି, ଆମେ ଅନୁଭବ ଆଧାରରେ ବହୁତ ଜିନିଷ ଶିଖିଛନ୍ତି। ମୁଁ ଆଶା କରୁଛି ଯେ ଏଥିରେ ଯଦି କା ମନରେ କିଛି ଶଙ୍କା ଆଶଙ୍କା ଅନ୍ୟାନ୍ୟ କିଛି ଆସେ, ଏ ଯେଉଁ ଆମ ପ୍ରାୟ ପ୍ରାୟ ସମସ୍ତଙ୍କୁ ଯୋଗାଯୋଗ ହୋଇସାରିଛି, ଯେଉଁମାନେ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିଲେ ସେମାନେ ପ୍ରାୟ ପ୍ରାୟ ଫେରି ଆସିଛନ୍ତି, ଯେଉଁମାନେ ଫେରିନାହାନ୍ତି ପାଖାପାଖି ହୋଇଗଲେଣି ସେମାନେ ଫେରି ଆସିବେ ଏବଂ ପରବର୍ତ୍ତୀ ଅବସ୍ଥା ଯେଉଁ ସେମାନେ କେମିତି ସେଠି ତାଙ୍କୁ ସୂଚନା ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା, ଏସବୁ କଥାକୁ ଆମର ସହଯୋଗ ସମସ୍ତଙ୍କର ରହିବ। ବିଶେଷ କରି ଆମେ ଆମ ସରକାର ଗୋଟେ ସତର୍କ ଆପ୍ କରିଛନ୍ତି, SATARKE, ଓଡ଼ିଆର ସତର୍କ ତ କହିବା ଦରକାର ନାହିଁ, ସତର୍କ ଆପ୍ ଅଛି, ଓସ୍ଡମା ତରଫରୁ ଏଇଟା ହେଇଛି, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ହେଇଛି ଏବଂ ଆମ ପାର୍ଟିର ଗୋଟେ ହେଲ୍ପଲାଇନ୍ ଆମେ କରିଛୁ, 0674-0674-239-3984। ଇଏ ବାତ୍ୟା ପ୍ରଶମିତ ହେବା ପରେ ମଧ୍ୟ ତାପରେ ମଧ୍ୟ ଇଏ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ଥିବ ଇଏ
ଆମର ଟୋଲ୍ ଫ୍ରି ନମ୍ବର କାମ କରିବ, ଇନଫର୍ମେସନ ଅନ୍ୟାନ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।